मोर नाम राधेश्याम। तेबे भाई मु जानीपारुनी आपण ये जो कहले आत्मा मन बुद्धि संस्कार प्रकृति आत्मा कौन एवं मन बुद्धि संस्कार सब कौन? आम्भମାନଙ୍କର ଶରୀର ପାଞ୍ଚ ତତ୍ତ୍ୱରେ ତିଆରି, ଏହା ସମସ୍ତେ ଜାଣନ୍ତି। ଯାହାଦ୍ୱାରା ଆମେ କଥା କହୁ, ଦେଖୁ, ଶୁଣୁ, ଚଲାବୁଲା କରୁ। କିନ୍ତୁ ଏହା ସତ୍ୟ ଯେ ଆମେ ଶରୀରଠାରୁ ପୃଥକ ଏକ ସତ୍ତା ଏବଂ ଶରୀର ଏକ ପ୍ରୟୋଗକାରୀ ଯନ୍ତ୍ର ମାତ୍ର। ଯେପରି ଟେଲିଫୋନ ଦ୍ୱାରା ବାର୍ତ୍ତାଳାପ କରୁଥିବା ବ୍ୟକ୍ତି ଟେଲିଫୋନ ଯନ୍ତ୍ରଠାରୁ ପୃଥକ ଏକ ବିଚାର ବୁଦ୍ଧି ସମ୍ପନ୍ନ ଅନୁଭବଶୀଳ ଚୈତନ୍ୟ ପ୍ରାଣୀ, ସେହିପରି ଆମ୍ଭେମାନେ ମୁଖ, କର୍ଣ୍ଣ, ଚକ୍ଷୁ ଇତ୍ୟାଦିର ସାଧନ ସମୂହ ଅର୍ଥାତ୍ ହାଡ଼ ମାଂସର ପିଞ୍ଜରାଠାରୁ ସମ୍ପୂର୍ଣ୍ଣ ପୃଥକ ଏକ ଚୈତନ୍ୟ ସତ୍ତା। ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଯାଏ ସେତେବେଳେ ଶରୀରକୁ ମୃତଦେହ କୁହାଯାଏ ଏବଂ ଲୋକେ ତାକୁ ଦାହ କରିବାର ଚିନ୍ତା କରନ୍ତି, କାରଣ ସେ ଶରୀର ମଧ୍ୟରେ ଥିବା ମୂଲ୍ୟବାନ ସତ୍ତା ଆତ୍ମା ବାହାରି ଚାଲି ଯାଇଥାଏ। ସୁତରାଂ ସେହି ଶରୀରର ଆଉ ପ୍ରୟୋଜନ କ'ଣ? ସଚରାଚର ଲୋକେ କହନ୍ତି ଏହା ମଧ୍ୟରୁ ଜ୍ୟୋତି ଚାଲିଯାଇଛି ବା ପ୍ରାଣ ବାହାରି ଯାଇଛି, ଖେଳ ଶେଷ ହୋଇଯାଇଛି ଇତ୍ୟାଦି। ଆତ୍ମା କ'ଣ? ମନ ବୁଦ୍ଧି ସଂସ୍କାର କ'ଣ? ଆତ୍ମା ଏକ ଚୈତନ୍ୟ ଶକ୍ତି ବା ସତ୍ତା। ଆତ୍ମାକୁ ଚୈତନ୍ୟ ଶକ୍ତି ବା ସତ୍ତା କହିବାର ଉଦ୍ଦେଶ୍ୟ ଏହି ଯେ ଏହା ଚିନ୍ତା ଓ ବିଚାର କରିବାର, ସୁଖ ଦୁଃଖ ତଥା ଆନନ୍ଦ ଓ ଶାନ୍ତି ଉପଲବ୍ଧି କରିବାକୁ ଅଥବା ଭଲ ମନ୍ଦ କର୍ମ କରିବାକୁ ସକ୍ଷମ ଅଟେ। ଅତଏବ ଆତ୍ମା ମନ ବୁଦ୍ଧି ଓ ସଂସ୍କାର ଠାରୁ ପୃଥକ ନୁହେଁ। ଆତ୍ମାର ସଂକଳ୍ପ ଶକ୍ତି, ସୁଖ ଦୁଃଖର ଅନୁଭବ ଶକ୍ତି ଅଥବା ଇଚ୍ଛା ବା କାମନାକୁ ମନ କୁହାଯାଏ। ଆତ୍ମାର ନିର୍ଣ୍ଣୟକାରୀ ଶକ୍ତି, ବିଚାର ବା ବିବେକ ଶକ୍ତି ଅଥବା ଜ୍ଞାନକୁ ବୁଦ୍ଧି କୁହାଯାଏ। ଆତ୍ମା ଦ୍ୱାରା କୃତ ସତ୍ ବା ଅସତ୍ କର୍ମର ଯେଉଁ ପ୍ରଭାବ ଆତ୍ମା ଉପରେ ପଡ଼େ, ସେହି ପ୍ରଭାବକୁ ଆତ୍ମାର ସଂସ୍କାର କୁହାଯାଏ। ଏହା ମଧ୍ୟ କୁହାଯାଇପାରେ ଯେ ଭଲ ମନ୍ଦ କର୍ମ ଦ୍ୱାରା ଆତ୍ମାର ଯେଉଁ ବୃତ୍ତି ବା ଦୃଷ୍ଟିକୋଣ ସୃଷ୍ଟି ହୁଏ, ତାହା ହିଁ ସଂସ୍କାର ବା ସ୍ୱଭାବ। ସୋ ଯୁକ୍ତ ଭାବ ସ୍ୱଭାବ। ଅତଏବ ଆତ୍ମାକୁ ମନ ବୁଦ୍ଧି ଏବଂ ସଂସ୍କାର ଠାରୁ ପୃଥକ ଭାବିବା ଅର୍ଥ ଆତ୍ମାକୁ ଚେତନ ରୂପେ ନ ମାନିବା, ଅର୍ଥାତ୍ ଏହାକୁ ଜଡ଼ ବୋଲି ମନେ କରିବା। ଆତ୍ମା ତଥା ଜଡ଼ ପ୍ରକୃତି ମଧ୍ୟରେ କେବଳ ମାତ୍ର ଏତିକି ପ୍ରଭେଦ ଯେ ଜଡ଼ ପ୍ରକୃତିର ଇଚ୍ଛା, ବିଚାର, ପ୍ରୟାସ ଏବଂ ଅନୁଭବ ଇତ୍ୟାଦି ଲକ୍ଷଣ ନଥାଏ, ମାତ୍ର ଆତ୍ମା ମଧ୍ୟରେ ଏହିସବୁ ଲକ୍ଷଣ ଦେଖାଯାଏ। ଯେଉଁ ଆତ୍ମାର ଇଚ୍ଛା, ପ୍ରୟାସ ଏବଂ ଅନୁଭବ ଶୁଦ୍ଧ ଅଥବା ସାତ୍ତ୍ୱିକ, ତାହାକୁ ମହାତ୍ମା, ପୁଣ୍ୟାତ୍ମା ବା ପବିତ୍ରାତ୍ମା କୁହାଯାଏ। ଆଉ ଯାହା ମଧ୍ୟରେ ଏହା ଅଶୁଦ୍ଧ ବା ତାମସିକ ରୂପରେ ଦେଖାଦିଏ, ତାହାକୁ ପାପାତ୍ମା ବା ପତିତାତ୍ମା କୁହାଯାଏ। ତେଣୁ ଆତ୍ମା ଏହିପରି ଭଲମନ୍ଦ କର୍ମାନୁଯାୟୀ ନିଜେ ନିଜର ଶତ୍ରୁ ତଥା ମିତ୍ର ଭାବରେ ପରିଚୟ ଦେଇଥାଏ। ମାତ୍ର ଆଜିକାଲି ଲୋକମାନେ ମନକୁ ଆତ୍ମାଠାରୁ ପୃଥକ ମାନି ମନ ଉପରେ ନାନା ପ୍ରକାର ଦୋଷାରୋପ କରିଛନ୍ତି। ଯଥା ମନ ବଡ଼ ଚଞ୍ଚଳ, ନୀଚ, ପାପୀ, ଏହାକୁ ନିଜ ବଶରେ ଅଣାଯାଇପାରେ ନା। ଏହାର ଅର୍ଥ ଏହି ଯେ ସେମାନେ ନିଜକୁ ନିର୍ଦ୍ଦୋଷ ଭାବି ମନକୁ ଦୋଷାରୋପ କରି ଆତ୍ମାକୁ ତାଠାରୁ ପୃଥକ ମନେ କରନ୍ତି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆତ୍ମା ପତିତ ହୋଇଯାଇଛି
ଏହାକୁ ପବିତ୍ର କରିବାକୁ ପଡ଼ିବ। ଅତଏବ କ'ଣ କରିବି? ଏହି ମନ ବଡ଼ ଚଞ୍ଚଳ, ସର୍ବଦା ଏପଟ ସେପଟ ହୋଇ ବୁଲୁଛି, ସର୍ବଦା ମନ୍ଦ ଆଡ଼କୁ ଧାଉଁଛି ଇତ୍ୟାଦି ଏଭଳି ଚିନ୍ତା କରିବା ଆଦୌ ଉଚିତ ନୁହେଁ। ତେଣୁ ସର୍ବଦା ମନେ ରଖିବାକୁ ହେବ ଯେ ଏହି ଭଲମନ୍ଦ ଚିନ୍ତା କରିବା ଓ କାର୍ଯ୍ୟରେ ପରିଣତ କରିବାର ସିଦ୍ଧାନ୍ତ ନିମିତ୍ତ ସ୍ୱୟଂ ମୁଁ ବା ଆତ୍ମା ଦାୟୀ। ସୁତରାଂ ମୁଁ ବିବେକଯୁକ୍ତ ଚିନ୍ତା ଦ୍ୱାରା ପ୍ରତିଜ୍ଞା କରୁଛି କି ଆଉ ମନ୍ଦ କାର୍ଯ୍ୟ କରିବି ନାହିଁ। ପୂର୍ବ ଅଭ୍ୟାସବଶତଃ ଯଦି ମୋର କାର୍ଯ୍ୟକଳାପ ଅସତ ହେବାକୁ ଆରମ୍ଭ କରେ କିମ୍ବା ମନରେ କୌଣସି ଅଶୁଦ୍ଧ ସଂକଳ୍ପ ଆସେ, ତେବେ ଜ୍ଞାନବଳ ଦ୍ୱାରା ନିଜେ ନିଜର ଦୃଷ୍ଟି, ବୃତ୍ତି ଏବଂ କର୍ମକୁ ପବିତ୍ର କରିବାକୁ ଚେଷ୍ଟା କରିବି। ଏତେ ଦିନ ଧରି ମନ, ବୁଦ୍ଧି ଓ ସଂସ୍କାରକୁ ଅଲଗା କରିବାର ପରିଣାମ ସ୍ୱରୂପ ଦୁଃଖ ଓ ଅଶାନ୍ତି ଭୋଗ କରିଆସୁଛି। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ଏହି ଚିନ୍ତା ପାଇଁ ମୁଁ ନିଜେ ହିଁ ଦାୟୀ। ଅତଏବ ମୁଁ ଆଉ ଅସତ୍ ଚିନ୍ତା ବା ଅସତ୍ କାର୍ଯ୍ୟ କରିବି ନାହିଁ। ମନ ସହିତ ମସ୍ତିଷ୍କର ପାର୍ଥକ୍ୟ। ମନ ଓ ବୁଦ୍ଧି ସହିତ ମସ୍ତିଷ୍କର ପାର୍ଥକ୍ୟ। ବ୍ରେନ୍ ଅଥବା ମସ୍ତିଷ୍କ ଆତ୍ମାର ନିୟନ୍ତ୍ରଣାଳୟ ବା କଣ୍ଟ୍ରୋଲ ରୁମ୍। ଯେପରି ମୋଟର ଚାଳକ ଗାଡ଼ିରେ ଗୋଟିଏ ଜାଗାରେ ବସି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଗାଡ଼ି ଚଳାଏ ଏବଂ ରାସ୍ତା କଡ଼ରେ ଯାଉଥିବା ଲୋକ ଓ ଗାଡ଼ି ଇତ୍ୟାଦିକୁ ଦେଖି ପ୍ରୟୋଜନ ଅନୁସାରେ ଗାଡ଼ିର ଗତିକୁ ନିୟନ୍ତ୍ରିତ କରିଥାଏ, ସେହିପରି ଆତ୍ମା ମସ୍ତିଷ୍କ ଦ୍ୱାରା ସମସ୍ତ ଶରୀରକୁ ନିୟନ୍ତ୍ରଣ କରେ ଏବଂ ଶରୀରର ଯେକୌଣସି ଅଙ୍ଗକୁ କାର୍ଯ୍ୟରେ ଲଗାଏ। ଯଥା କଥା କହିବା ପାଇଁ ମୁଖ ଯେପରି ଏକମାତ୍ର ଯନ୍ତ୍ର, ସେହିପରି ଚିନ୍ତା କରିବା ବା ସ୍ମରଣ କରିବା ପାଇଁ ମୁଖ ଯେପରି ଏକମାତ୍ର ଯନ୍ତ୍ର, ସେହିପରି ଚିନ୍ତା କରିବା ବା ସ୍ମରଣ କରିବା ପାଇଁ କର୍ମେନ୍ଦ୍ରିୟକୁ ନିର୍ଦ୍ଦେଶ ଦେବା ଅଥବା କର୍ମେନ୍ଦ୍ରିୟ ଠାରୁ ସମ୍ବାଦ ପାଇବା ଲାଗି ମସ୍ତିଷ୍କ ହେଉଛି ଆତ୍ମାର ଏକ ଯନ୍ତ୍ର ବିଶେଷ। ଶରୀରର ଯେକୌଣସି ସ୍ଥାନରେ ଘଟୁଥିବା ଅନୁଭୂତିକୁ ମସ୍ତିଷ୍କ ଅଥବା ନିୟନ୍ତ୍ରଣାଳୟକୁ ପ୍ରେରଣା କରିବାର ଯେଉଁ ସବୁ ସ୍ନାୟୁ ଅଛି, ସେଗୁଡ଼ିକ ମସ୍ତିଷ୍କକୁ ଲାଗିଛି। ଆତ୍ମା ଏହିସବୁ ସ୍ନାୟୁକୁ କାର୍ଯ୍ୟରେ ଲଗାଏ ଏବଂ ସୁଖ ଦୁଃଖ ଅନୁଭବ କରେ। ମାତ୍ର ମସ୍ତିଷ୍କ ଆତ୍ମାଠାରୁ ପୃଥକ। ମସ୍ତିଷ୍କ ପ୍ରକୃତିକୃତ, ମାତ୍ର ଆତ୍ମା ଚୈତନ୍ୟ ଶକ୍ତି ବା ସତ୍ତା। ଆତ୍ମା ଶରୀରର ଭ୍ରୁକୁଟି ଦ୍ୱୟ ମଧ୍ୟସ୍ଥଳରେ ବାସ କରେ। ଏପରି ମଧ୍ୟ କଥିତ ଅଛି ଯେ ଭ୍ରୁକୁଟି ମଝିରେ ଶୋଭା ପାଏ ଏକ ଉଜ୍ଜ୍ୱଳ ତାରକା। ଯେତେବେଳେ ମନୁଷ୍ୟ ଅଶାନ୍ତି ଅବସ୍ଥାରେ କୌଣସି କଥା ବିଚାର କରିବାକୁ ଅସମର୍ଥ ହୁଏ, ସେ ଭ୍ରୁକୁଟିରେ ହାତ ରଖେ। ଆଉ ମନୁଷ୍ୟ ଯେତେବେଳେ ଭାଗ୍ୟର ଭଲମନ୍ଦ ସମ୍ବନ୍ଧରେ କହେ, ସେତେବେଳେ ମଧ୍ୟ ସେହି ଲଲାଟରେ ହାତ ରଖେ, କାରଣ ଆତ୍ମା ସ୍ୱୟଂ ସେହି ସ୍ଥାନରେ ବାସ କରେ। ଏହା ବ୍ୟତୀତ ପ୍ରତ୍ୟେକ ମନୁଷ୍ୟର ଭ୍ରୁକୁଟି ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଠାରୁ ଅଧିକ ଉଜ୍ଜ୍ୱଳ। ଏହାର କାରଣ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା ସେହି ସ୍ଥାନରେ ବାସ କରେ। ଏହି ଯେ ଜ୍ୟୋତି ସ୍ୱରୂପ ଆତ୍ମା, ଏହା ଅତ୍ୟନ୍ତ ସୂକ୍ଷ୍ମ ଏକ ଜ୍ୟୋତି ବିନ୍ଦୁ ଭଳି। ଆକାଶରେ ନକ୍ଷତ୍ର ଯେପରି ପୃଥିବୀର ଲୋକମାନଙ୍କୁ ଛୋଟ ଆଲୋକବିନ୍ଦୁ ଭଳି ପ୍ରତୀୟମାନ ହୁଏ, ସେହିପରି ଆତ୍ମା ଏକ ଜ୍ୟୋତିର୍ବିନ୍ଦୁ ବା ଚୈତନ୍ୟ ସତ୍ତା, ଯାହା ଶରୀରର ଭ୍ରୁକୁଟି ମଧ୍ୟରେ ବାସ କରେ। ଯେପରି ସଜୀବ କୁହାଯାଏ। ଯେବେ ଏହି ଆତ୍ମା ଶରୀର ରୂପୀ ବସ୍ତ୍ର ତ୍ୟାଗ କରେ, ସେତେବେଳେ ମସ୍ତିଷ୍କର କାର୍ଯ୍ୟ, ଇନ୍ଦ୍ରିୟାଦିର ବ୍ୟବହାର, ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଏ। ଆତ୍ମାର ଅଭିବ୍ୟକ୍ତି ବା କର୍ମେନ୍ଦ୍ରିୟ ଗୁଡ଼ିକୁ କାର୍ଯ୍ୟରେ ଲଗାଇବା ପାଇଁ ଆତ୍ମାର ମୁଖ୍ୟ ସାଧନ ଅଥବା ନିୟନ୍ତ୍ରଣାଳୟ କଣ୍ଟ୍ରୋଲ ରୁମ୍ ହେଉଛି ମସ୍ତିଷ୍କ। ହୃଦୟ ଶରୀରରେ ସରବରାହ କେନ୍ଦ୍ର ଅର୍ଥାତ୍ ଜୀବନ ସଞ୍ଚାର ଏବଂ ରସ ରକ୍ତ ପ୍ରେରଣ କରିବାର ଯନ୍ତ୍ର ବିଶେଷ। ଏହି ଶରୀର ଦ୍ୱାରା କର୍ମଭୋଗ ଯେତେବେଳେ ଶେଷ ହୁଏ, ସେତେବେଳେ ଆତ୍ମାରୂପୀ ପକ୍ଷୀ ଏହି ଅସ୍ଥି ଚର୍ମ ପିଞ୍ଜରାକୁ ଛାଡ଼ି ଉଡ଼ିଯାଏ ଏବଂ ତାହାର ନିଜର ସଂସ୍କାର ଅନୁଯାୟୀ
ଅନୁରୂପ ବା ଅନ୍ୟ ଏକ ହାଡ଼ ମାଂସ ପିଞ୍ଜରା ଆଧାର ନିଏ। ତେବେ ପ୍ରଶ୍ନ ଉଠୁଛି ଏହି ସଂସାର ରୂପୀ ପାନ୍ଥଶାଳାକୁ ଆତ୍ମା କେଉଁଠାରୁ ଆସେ? ଏହି ରଙ୍ଗମଞ୍ଚକୁ, ଏ କର୍ମଭୂମି କି ଆତ୍ମା କେଉଁଠାରୁ ଆସେ? ହଁ, ଠିକ୍ ଅଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଆତ୍ମା ରୂପୀ ଚୈତନ୍ୟ ଶକ୍ତି ଏହି ସଂସାର ରୂପୀ ପାନ୍ଥଶାଳାକୁ କେଉଁଠାରୁ ଆସେ ଓ ଶେଷରେ ଯାଏ କୁଆଡ଼େ? ପ୍ରକୃତି ଠାରୁ ଭିନ୍ନ ଏହି ଆତ୍ମା ଅନ୍ୟ କୌଣସି ଲୋକରୁ ଏହି ସଂସାରକୁ କ୍ରୀଡ଼ା କରିବା ପାଇଁ ବା ଏଠାକାର ଦୃଶ୍ୟ ଅବଲୋକନ ପାଇଁ ଆସିଥାଇପାରେ। ଯାହା ହେଉ, ଏ ବିଷୟରେ ସମ୍ୟକ ଜ୍ଞାନ ଉପାର୍ଜନ କରିବାକୁ ହେଲେ ଆମକୁ ତିନି ଲୋକର କଥା ବା 3 ୱାର୍ଲଡ୍ସ ରହସ୍ୟକୁ ଜାଣିବା ଦରକାର।